ଯଦି ହସିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନକୁ ପୁଚକିନା ଦବେଇ ଦିଅ। Hold up. ହଇରେ ଟୋକା, କୁଆଡ଼େ ଚାଲିଲୁ? ବେକରେ ରୁମାଲ ବାନ୍ଧି, ଚଷମା ପିନ୍ଧି ପୁରା ଚଇନି ଚିକନ ହେଇ ଚାଲି ଯାଉଛୁ। ଛି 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 ଛି, ବାତେରା ହେଇଗଲୁ ରେ। ଏମିତି ଭେଷରେ ଯାଉଛୁ, ସେ ବାହାର ଲୋକ ଦେଖିଲେ କ'ଣ କହିବେ? ରଘୁବାବୁଟା ଏତେ ଭଦ୍ର ଲୋକଟା, ହେଲେ ତା ପୁଅଟା ପୁରା ବାତେରାଟା। ଛି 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 ଛି। ବାପା, ମୁଁ 98% ମାର୍କ ରଖିଛି। କ'ଣ ହେଲା? 98% ମାର୍କ ରଖିଛୁ? ଛି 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 ଛି, ଲାଜ ନାହିଁ ତୋ ମୁହଁକୁ? 99% ମାର୍କ ରଖିପାରିଲୁନି? ସେ ବାହାର ଲୋକ ଶୁଣିଲେ କ'ଣ କହିବେ କି ରଘୁବାବୁ ଜଣେ ସାଧାରଣ ପିଅନ, ହେଲେ ତା ପୁଅ 98% ମାର୍କ ରଖିଛି। ସେ ରିକ୍ସା ବାଲାର ପୁଅ ଗୋଟେ ଆଇଏଏସ୍ ଅଫିସର ରହୁଛି, ହେଲେ ତୁ 98% ମାର୍କ ରଖିଛୁ। ମୋ ଭାଗ୍ୟ ତ ଖରାପ, ଆଉ କହିବି କାହାକୁ? ହ୍ୟାଲୋ, ତୁ ରେଡ଼ି ହେଇଗଲୁଣି? ହଉ, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଆଜି ଯିବା, ବହେ ଖଣ୍ଡେ ବୁଲିବା ଆଉ। ହଁ ହଁ ହଁ, ଯା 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 ଯା, ଟିକେ ବୁଲି ଆସିବୁ। ଘରେ ବସି ବସି ବୋର୍ ହେଇଯିବୁଣି ନା? କାହିଁ ସେ ବାତେରା ଛତରା ପିଲାଙ୍କ ସହିତ ସାଙ୍ଗ ହେଉଛୁ? ବାହାର ଲୋକ ଦେଖିଲେ କ'ଣ କହିବେ? ସେ ରଘୁବାବୁ ଏତେ ଭଲ ଲୋକ, ହେଲେ ତାଙ୍କ ପୁଅ ଡହରା ଲଫଙ୍ଗା ପିଲାଙ୍କ ସହିତ ସାଙ୍ଗ ହେଇକି ବୁଲୁଛି। ମୋ ନାଁ ଇଜ୍ଜତ ପକେଇଦେଲୁ ରେ, କ'ଣ କହିବି ତତେ ଆଉ। ହଇରେ କୁଳାଙ୍ଗାର, କେତେ ବେଳ ଯାଇ ଆଉ ଶୋଇବୁ ଆଉ? ଶଳା, କେତେ ଗର୍ବରେ ମୁଁ ତୋ ନାଁ ଦେଇଥିଲି ମିଷ୍ଟର ଓଡ଼ିଆ, ଓଡ଼ିଶାକୁ ଟେକି ଧରିବୁ, ହେଲେ ତୁ ଏକ ନମ୍ବର କୋଢ଼ିଆ ହେଇକି ବାହାରିଲୁ। ବାପା ତ ଏଠି ମଠ ଖୋଲି ଦେଇଛି, ମଠରେ ଖାଇ ଦଉଛୁ, ଖଟରେ ଶୋଇପଡ଼ୁଛୁ। କିଛି ଭବିଷ୍ୟତ ଚିନ୍ତା ନାହିଁ ରେ ତୋର। ଏତେ ବେଳ ଯାଏ ଶୋଉଛୁ, ଜାଣିଲେ ବାହାର ଲୋକ କ'ଣ କହିବେ? ଛି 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 ଛି, କୁଳାଙ୍କାର ହବୁନି ରେ ତୁ। ଓହ ଓହ, ପୁଅରେ, ଏ ପୁଅ। ଆଜ୍ଞା ବାପା। କେତେ ଦିନ ହେଲାଣି ପାନ ଟିକେ ଖାଇନି ରେ। ପାଟିଟା ଜମା ଭଲ ଲାଗୁନି। ଦେହଟା ଏତେ ଖରାପ ଯେ ବାହାରୁ ଟିକେ ଯାଇ ହେଉନି। ଟିକେ ଗଲୁ, ମୋ ପାଇଁ ପାନ ଦୁଇଟା ଟିକେ ନେଇ ଆସିବୁ। କ'ଣ କହିଲ? ପାନ ଆଣିବାକୁ ଯିବି? ବାପା, ଲୋକ ଦେଖିଲେ କ'ଣ କହିବେ କହିଲ? ରଘୁବାବୁଙ୍କୁ ପାନ ଆଣିବାକୁ ଆସିଛି, ତମକୁ ଖରାପ ଲାଗିବନି? ଓଃ ଓଃ, ଏ ଟୋକା, ଏ, ଆରେ ଯାରେ, ଟିକେ ମୋ ପାଇଁ ମେଡ଼ିସିନ ଆଣିବୁ। ଦେହଟା ଜମା ଭଲ ଲାଗୁନି ରେ। ବାପା, ମେଡ଼ିସିନ ଆଣିବାକୁ ଯଦି ମୁଁ ଯିବି, ତାହେଲେ ଲୋକ କ'ଣ କହିବେ କହିଲ? କି ରଘୁବାବୁଙ୍କ ପୁଅ ମେଡ଼ିସିନ ଦୋକାନକୁ ଆସି ମେଡ଼ିସିନ ନେବା ପାଇଁ। ତମକୁ ଖରାପ ଲାଗିବନି? ତା ଛଡ଼ା ତମେ ତ ସବୁବେଳେ ବାହାର ଲୋକଙ୍କ କଥା ଚିନ୍ତା କରୁଛ। ମୁଁ ଯାହା କଲେ ବି ବାହାର ଲୋକ କ'ଣ କହିବେ, ବାହାର ଲୋକ କ'ଣ କହିବେ କହି ହେଉଛ। ସେଇ ବାହାର ଲୋକଙ୍କୁ ଡାକି ଦେଉନ, ସେମାନେ ତମ ପାଇଁ ମେଡ଼ିସିନ ନେଇ ଆସିବେ। दुनिया का सबसे बड़ा रोग, क्या कहेंगे लोग। ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ଏ ବାହାର ଲୋକ କ'ଣ କହିବେ ଡାଇଲଗ୍ଟି ଅତି ଫେମସ୍ ଡାଇଲଗ୍, ଆଉ ପ୍ରାୟ ସମସ୍ତଙ୍କ ଘରେ ଶୁଣିବାକୁ ମିଳିଥାଏ। ହେଲେ ସେମାନେ ଜାଣିପାରନ୍ତିନି, ନ ଜାଣି ନ ଜାଣି ସେମାନେ ବହୁତ ବଡ଼ ଭୁଲ କରନ୍ତି। ଆପଣ ଯେତେ ଭଲ କାମ କରନ୍ତୁ, ବାହାର ଲୋକ କାମ ହେଲା ସେମାନେ କହିବେ। ଯଦି ଆପଣ ବାହାର ଲୋକ କଥା ଛାଡ଼ି ନିଜ ଲୋକ କଥା ଚିନ୍ତା କରିବେ, ତେବେ ଆପଣଙ୍କର ମଙ୍ଗଳ ହେବ ଆଉ ଆପଣଙ୍କ ପରିବାର ବି ମଙ୍ଗଳ ହେବ। ଧନ୍ୟବାଦ।